ଦେହରେ ଚାଲିବାକୁ ବଳ ନାହିଁ, ଚମ ଧୁରୁଦୁର ହୋଇଗଲାଣି। ଯେଉଁ ବୟସରେ ପୁଅ ବୋହୂ ପାଖରେ ଜୀବନ ବିତାଇବା କଥା, ସେ ସମୟରେ ଏକାକୀ ଜୀବନ କାଟୁଛନ୍ତି ବୃଦ୍ଧା ଜଣକ। ତା ସହିତ ବାର୍ଦ୍ଧକ୍ୟ ଗ୍ରାସି ସାରିଲାଣି ଶରୀରକୁ, ହାତକୁ ମାଟିରେ ଥାପି ବହୁ କଷ୍ଟରେ ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି ଏହି ବୃଦ୍ଧା ଜଣକ। ଗୋଟିଏ ହାତରେ ଝୁଲା ବ୍ୟାଗ୍, ଆଉ ଗୋଟିଏ ହାତରେ ଆଶା ବାଡ଼ି ଧରି ଚାଲୁଛନ୍ତି ଏହି ବୃଦ୍ଧା ଜଣକ। କିନ୍ତୁ ରାସନ ଚାଉଳ ପାଇଁ ସତାଏ ବୃଦ୍ଧାଙ୍କୁ ଚାଲିବାକୁ ପଡୁଛି 1.5 କିଲୋମିଟର। ଯାଜପୁର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ପଞ୍ଚାୟତ ବନ୍ଦ ସାହିର କାଲି ଜେନା ପ୍ରତିମାସରେ କଣ୍ଟ୍ରୋଲ ଚାଉଳ ପାଇଁ ଏଭଳି ଚାଲି ଚାଲି ଯାଉଛନ୍ତି। ଖରା ଓ ବର୍ଷାରେ ମଧ୍ୟ ପରିଣତ ବୟସରେ ଚାଲି ଚାଲି 1.5 କିଲୋମିଟର ଚାଉଳ ଆଣିବାକୁ ସେ ଯିବାକୁ ବାଧ୍ୟ ହେଉଛନ୍ତି। ପରିବାରଠାରୁ ଅଲଗା ରହୁଥିବା ଏହି ବୃଦ୍ଧା ଜଣକ ଆଶାବାଡ଼ି ସହାୟତାରେ ଚାଲି ଚାଲି ଯିବାକୁ ବାଧ୍ୟ ହୁଅନ୍ତି। ପ୍ରତିଦିନ ଭିକ୍ଷା ବୃତ୍ତି କରି ସେ ଚଳୁଥିବା ବେଳେ ପ୍ରତି ମାସରେ ଏଭଳି ହଇରାଣ ହେଉଛନ୍ତି। ସେଥିପାଇଁ ନିଜ ପାଖରେ କଣ୍ଟ୍ରୋଲ ଚାଉଳ ଏବଂ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ସେ ନିବେଦନ କରିଛନ୍ତି। ଫାଟି ବାଟେ ଆଉ ମୁଁ ଭଲ ହେଲେ କିଣିଛି, କିଣିଲି ଔଷଧ ଟିକେ ମେଡ଼ିକାଲ ଆଣିକି ଖାଇବି। କହିଲା ହଉ, ସେ 200 ଟଙ୍କା 210 ଟଙ୍କା ଦେଲା 5 କିଲୋ ନା 10 କିଲୋରେ। ମୁଁ କହିଲି କ'ଣ ଯେତିକି ଦେଲୁ ତ ପଇସା ଦେଲୁ, ଚାଉଳ ଦର ଅଛି, ତୁମେ କ'ଣ ଯେତିକି ଦେଲ? କହିଲା ନା ଯେତିକି ଦର ତ ଆଉ ଆଉ ଦର ବେଶୀ କହୁଛ ଏଇଟା କିଲୋରେ ଦର ହେଇଛି ବାବୁ ହେଇଯାଉ ସରକାର ସେଇ ଗାଁ ଖଣ୍ଟିରେ ହେଇଯିବ ଟଲିରେ ଟଲିରେ ଯାଇକି ସେ ଟଲି ଗଲା ତାର ତନ୍ତର ହେଲା। କହିଲା ଯା ତୁ ଚାଲିକି ଯା, ହଁ ଆମ ବଇନା ଅଛି ଆମେ ଯାଉ ଗୋଟିଏ ଗୋଟିଏ ଚାଲି ଜାଗାରେ ଠିକ। ହଁ ବୟସ ବୟସ ହେଲାଣି 6 ପୁରିଛିନି ଚାଲିଛି 2 ମାସ ମୋତେ ଦେଇ ପଠାଇବ ଚାଉଳ ଦେଇ ପଠାଇବ କା ହାତର ଆଉ ତ ଏଇ ଯାଇପାରୁ ନାହିଁ। ଆପଣ ଆଇଛନ୍ତି ସବୁ ଆପଣଙ୍କ କତିରେ ହେଇ କହୁଛି ମୋ ଦୁଃଖ ବୈଷିକ। ଯେଉଁ ମା ତାଙ୍କୁ ଜନ୍ମ ଦେଇଥିଲେ ସେଇ ମାଆକୁ ଛାଡ଼ି ଚାଲିଯାଇଛି ପୁଅ। ପୁଅ ସେପଟେ 6 ଜଣ 9 ଭଜା ଖାଉଥିବା ବେଳେ ମା ଏପଟେ ଭୋକ ଉପାସରେ ରହୁଛନ୍ତି। ରୋଷେଇ କରି ନ ପାରିଲେ ଉପାସରେ ରୁହନ୍ତି। ଏହି ପରିଣତ ବୟସରେ ପୁଅ ସାହାରା ପାଲଟିବା କଥା, କିନ୍ତୁ ଆଜି ସିଏ ପର କରି ଚାଲିଯାଇଛି। ସରକାରକୁ ନିବେଦନ କରୁଛି ଯେ ବୁଢ଼ୀ ଲୋକ ଚାଲିକି ଯାଇପାରୁନାହାନ୍ତି, ଟିକେ ଘରେ ଆଣିକି ତାଙ୍କୁ ଦେଇଦେବେ ଚାଉଳ ପାଇଁ। ଭିନ୍ନ ହେଇ ରହିଛ ଆସି ତ ଆମ ଖାଉନାହାନ୍ତି, ଆମର କତୁରୁ ଖାଉନାହାନ୍ତି ପିଉନାହାନ୍ତି। ଦିଅପା ହେଲା ବେଳକୁ ଯୋଉ ମାସେ 2 ମାସେ ରହୁଛନ୍ତି ଆମ ପାଖରେ ଖାଉଛନ୍ତି ପିଉଛନ୍ତି, ତାଙ୍କ ସେବା ଧର୍ମ ଆମେ କରୁଛି। ଭଲ ଭୁଲା ହେଇଗଲା ବେଳକୁ ଫେରେ ଗାଁ ଗଣ୍ଡା ଯାଉଛନ୍ତି, ଆଉ ସେ ଗାଁ ଗଣ୍ଡା ବେଳକୁ ଖାଉଛନ୍ତି ମାଗି ଜାତି, ଆଉ ସେ ରହିପାରୁନାହାନ୍ତି ଆମ କତିରେ, ଆମେ କ'ଣ କରିବୁ? ଆଉ ସେଇବା ମାଗି ଜାତି ଖାଉଛନ୍ତି, ଟଙ୍କା ପଇସା ତାର ରଖିଦେଉଛେ, କହୁଛନ୍ତି ମୋର ଦିଅ ପାର ଭଲ ମନ୍ଦ ତାର ରହିଛି ଦେଉଛି, କାହାରିକି ଦେଇନାହାନ୍ତି ପଇସା କୋଉଠୁ। ଭତ୍ତା ପାଉଛନ୍ତି 700 ଲେଖା, ଚାଉଳ ପାଉଛନ୍ତି, ତେଲ ପାଉଛନ୍ତି, ସବୁ ପାଉଛନ୍ତି, ତାଙ୍କର ସବୁ ରଖିଦେଉଛନ୍ତି। ହଁ ଚାଉଳ ପାଇଁ ବା କାହା ସମସ୍ତେ ଆଣିକି ଦେଉଥିଲେ, ତା ପୁଅ ବି ଆଣିକି ଦିଏ, ତାକୁ ବିଶ୍ୱାସ କଲାନି କଲା ନାହିଁ ଯେମିତି ସିଏ ତାର ନିଜେ ଯାଇଥିଲା ଚାଉଳ ପାଇଁ, ସେ ଆଙ୍ଗୁଳି ନେଉଛନ୍ତି ଆଖି ନେଉଛନ୍ତି, ସିଏ ନଗଲେ ନଦେବ। ଆଉ ସେ ଯାଇକି କାଲି ଯାଇଥିଲେ ଚାଉଳ ପାଇଁ, ଚାଉଳ ଘିଚିକି ଚାଉଳ ତ ଆଣିଲେ ନା ଟଙ୍କା ଘିଚି କହିଲେ, ଆଉ କୋଉଠି ବସି ବସିକା ଆସି ଯାଇଛନ୍ତି। କଣ୍ଟ୍ରୋଲ ଚାଉଳ ଟିକକ ପାଇବା ପାଇଁ ଟାଣ ଖରାକୁ ବି ଖାତିରି କରୁନାହାନ୍ତି ଏ ବୃଦ୍ଧା ଜଣକ, କାରଣ ଚାଉଳ ଗଣ୍ଡେ ଆଣିଲେ ତାଙ୍କ ଚୁଲି ଜଳିବ। ତାଙ୍କ ପାଖରେ ସରକାରଙ୍କ କଣ୍ଟ୍ରୋଲ ଚାଉଳ ପହଞ୍ଚି ପାରିଲେ ତାଙ୍କୁ ଏପରି ଆଉ ହଇରାଣ ହେବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି।
ଏହାସହ ମହିଳାଙ୍କୁ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବିଞ୍ଝାରପୁରରୁ ଶେଖ ମହମ୍ମଦ ମମତାଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।